କୋଉ ଭଳିଆ ବର୍ଷା ହେଉଛି, ମାନେ କଣ୍ଟିନ୍ୟୁଅସଲି ଏପଟେ ବର୍ଷା। ରାତିରେ ବି ଏମିତି ବର୍ଷା, ଦିନରେ ବି ଏମିତି ବର୍ଷା। ଏଇ ବର୍ଷାରେ ବି ଆମେ ଯାଉଛୁ ମାଛ ପାଇଁ। ଦେଖାଯାଉ। ଆମ ରୁମ୍ଠୁ ପୁରା ପାଖରେ ଫିସ୍ ମାର୍କେଟ। ଫାଇନାଲି କଙ୍କଡ଼ା ମିଳିଗଲା। ମାଛ ମାର୍କେଟରେ ବହୁତ ହି ରସ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ମୁଁ କ'ଣ କଙ୍କଡ଼ା ଆଣିଛି ଆପଣଙ୍କୁ ଦେଖାଉଛି। ଏଇ କଙ୍କଡ଼ାଟା ବଞ୍ଚିଛି ଦେଖନ୍ତୁ, ପାଖାପାଖି 600 ଉପରେ ଥିଲା। ଆ କେଜି 400 ଟଙ୍କା ହିସାବରେ ନେଲା। ଏପଟେ ଆକ୍ଚୁଆଲି କଙ୍କଡ଼ା ବହୁତ ହି ଶସ୍ତା। ଆମ ସେପଟ ଆକର୍ଡ଼ିଂଲି ସେପଟ ଠାରୁ ଏପଟେ ବହୁତ ହି କଙ୍କଡ଼ା ଶସ୍ତା। ଏ ଆ କେଜି ଆକ୍ଚୁଆଲି 360 ଏପଟେ ନିଅନ୍ତି, 300 350 ଏଇଭଳିଆ ନିଅନ୍ତି। ଆମକୁ ସିଏ 400 ଟଙ୍କା ରେଟ୍ରେ ନେଲା, କାରଣ ସିଏ ଆମକୁ ଦେଖେଇ ପାରୁନାହାନ୍ତି, 350 କହିପାରୁନାହାନ୍ତି ବି। ମଝିରେ ମଝିରେ ସେମିତି ପ୍ରାଇସ୍ ବି ଟିକେ ହାଇ ବି ହେଇଯାଏ, ତ ସେଥିପାଇଁ ଯାହା ଯେମିତି ହେଇକି ରେଟ୍ରେ ନେଲା। ପୁରା କଙ୍କଡ଼ା ପୁରା ବଞ୍ଚିଛି ଦେଖନ୍ତୁ। 200 ଟଙ୍କା ଦେଇକି ଆଣିଛି ଭଲସେ ତରକାରୀ ବନେଇବାକୁ, ଦେଖାଯାଉ। କିନ୍ତୁ ଆମ ପଟେ ହେଇଥିଲେ ଏଇ ଗୋଟେ କଙ୍କଡ଼ାକୁ ମୋତେ ଲାଗୁଛି ପାଖାପାଖି 1000 ଟଙ୍କା ନେଇଥାନ୍ତା, 800 900 ତ କମ୍ ନେଇନଥାନ୍ତା। ଆମ ପୁରୀ ସାଇଡ଼୍ରେ, ଭୁବନେଶ୍ୱରରେ ତ ଆହୁରି ଅଧିକ ନେଇଥାନ୍ତା, 1000 ଟଙ୍କା ପାଖାପାଖି, 1000 1200ରୁ କମେଇବେନି। ଆଉ ଦେଖାଉଛି ମାଛ ଆଣିଛି। ଇଏ ମାଛର ନାଁ ହେଉଛି କୋକରମା ମାଛ। ଆପଣଙ୍କ ସାଇଟ୍ ମାନଙ୍କରେ କ'ଣ କୁହାଯାଏ ମାଛର ନାଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଯେଉଁ କୁଣ୍ଡଳ ମାଛ, ଟିକେ ବଡ଼ ସାଇଜ୍ ଅଛି, ବଡ଼ ସାଇଜ୍ ଅଛି। ଏ 3 ପିସ୍କୁ 125 ଟଙ୍କା ନେଲା। ଇଏ 250 ହିଁ ଅଛି। ଆଜି ଆ କେଜି 500 ଟଙ୍କା ହିସାବରେ ନଦୀ ମାଛ ମୋ ଠାରୁ ନେଲା। ଦେଖାଯାଉ ଆକୁ କଟିଂ କରିକି କେମିତି କ'ଣ ବନଉଛି। ଫାଇନାଲି ଫିସ୍ କ୍ଲିନ୍ ହେଇଗଲାଣି। ଗୋଟେ କ୍ରାବ୍ ବି ଆମର କ୍ଲିନ୍ ହେଇଯାଇଛି। ଲୁଣ ହଳଦୀ ଗୋଳେଇ ଦେବା। କଙ୍କଡ଼ାକୁ ଫାଷ୍ଟ ଟିକେ ଅଳ୍ପ ତେଲ ଦେଇକି ଭାଜିଦେବା, ତାପରେ ତରକାରୀ କଲେ ତରକାରୀର ଟେଷ୍ଟ ଭଲ ରୁହେ। ମୁଁ ନର୍ମାଲି ଟିକେ କମ୍ ତେଲରେ ଭାଜେ, କାରଣ ଏ ଦୁଇଟା ଯାକ ଭଜା ମାଛ ରହିବ। ଏବେ ତରକାରୀ କରିବା ପାଇଁ ଗୋଟେ କଡ଼େଇରେ ତେଲ ଗରମ କରିବା, ଗୋଟା ମସଲା ପକାଇବା, ପିଆଜକୁ ପକାଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ବାଟିକି ରଖିଥିବା ତାକୁ ପକାଇବା। ତାପରେ ଲୁଣ ହଳଦୀ ଟିକେ ମସଲା ପାଇଁ ପକାଇଦେବା ସ୍ୱାଦ ଅନୁସାରେ। ମସଲା ହେଇଗଲା ପରେ ଆଳୁ ପକାଇଦେବା। ଆଳୁ ପକାଇକି ଟମାଟୋ ପ୍ୟୁରି ତାକୁ ବି ଆଡ଼୍ କରିଦେବା। ଏଇଟା ଇଟୋଟା, ଇଟୋଟା ଏବେ ମସଲାରେ ଦେଇଦେବା। ହେଲ୍ଦି ୱେରେ ବନେଇଛି, କମ୍ ତେଲରେ ଯେମିତି ମାନେ ଭଲସେ ହେଇପାରିବ। ଏମିତି ବି କଲେ ବି କିଛି ଟେଷ୍ଟ ଖରାପ ଲାଗିବନି। ନର୍ମାଲି କଙ୍କଡ଼ାର ଟେଷ୍ଟ ହିଁ ଅଧିକ ଏନହାନ୍ସ କରେଇଦେବ, ଭଲ କଙ୍କଡ଼ା ଯେହେତୁ ଏଇଟା। ଖାଲି କ୍ରାବ୍ କରି ରେଡ଼ି। ଗରମ ମସଲା ଆଡ଼୍ ଏବେ କଲି, ବନ୍ଦ ବି କଲି। ଫାଇନାଲି କଙ୍କଡ଼ା ତରକାରୀ ରେଡ଼ି। ଗରମ ମସଲା ବି ପକିଆ ହେଇଗଲା। ଏବେ ୟାକୁ 5-10 ମିନିଟ୍ ଛାଡ଼ି ଦେଇକି ତାପରେ ବାଢ଼ିଆ ଆଉ ଖାଇବା ପାଇଁ। ଆଉ ଗୋଟେ କଙ୍କଡ଼ା ପୁରା ଗୋଟେ ପ୍ଲେଟ୍ ଫୁଲ୍, ବଡ଼ ପ୍ଲେଟ୍ଟା ଏଇଟା ପୁରା ଫୁଲ୍। ଏଇଟା ମୁଁ ଗାର୍ନିସିଂ କରିଛି ଏମିତି। ଆଉ କଙ୍କଡ଼ା ତରକାରୀ ରେଡ଼ି, ଦେଖିପାରୁଥିବେ। ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ।